ଭାରତ ରତ୍ନ ରାଜୀବ ଗାନ୍ଧୀଜୀଙ୍କର ଆଜି 81ତମ ଜୟନ୍ତୀ। ଆଜି ଦିନରେ କଂଗ୍ରେସ ଭବନଠାରେ ଏବଂ ରାଜୀବ ଭବନରେ ଆମେ ସମସ୍ତେ କଂଗ୍ରେସ ଜନ ମାଲ୍ୟାର୍ପଣ କରି ଆମେ ତାଙ୍କୁ ସ୍ମରଣ କରିଛୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର ଜୀବନ କାହାଣୀ ଏବଂ ତାଙ୍କର ଭାରତବର୍ଷ ପ୍ରତି ଅବଦାନ, ତାଙ୍କର ପରିବାର ପ୍ରତି, ତାଙ୍କର ପରିବାରର ବିଚାର ପ୍ରତି ତାଙ୍କର ସମର୍ପଣ ଭାବନା, ନେହେରୁଜୀଙ୍କର, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଯେଉଁଭଳି ସମର୍ପଣ ଏବଂ ସୃଷ୍ଟି କରିବାର, କ୍ରିଏସନ୍ କରିବା, ଦେଶ ପାଇଁ, ଦେଶର ଲୋକଙ୍କ ପାଇଁ ଅନେକ ରଚନାତ୍ମକ ଚିନ୍ତାଧାରା ସେ ରଖିଥିଲେ। 18 ବର୍ଷର ଯୁବକମାନଙ୍କୁ, ଭାରତବର୍ଷର କୋଟି କୋଟି 18 ବର୍ଷର ଯୁବକମାନଙ୍କୁ ଭୋଟିଂ ରାଇଟ୍ ସେ ଦେଇଛନ୍ତି ବୋଲି ଆଜି ସେମାନଙ୍କର ନାଗରିକତ୍ୱ ଏବଂ ଭୋଟ ଦେବାର ଅଧିକାର ଦେଇଛନ୍ତି ବୋଲି ଆଜି ଭାରତବର୍ଷରେ ଗଣତନ୍ତ୍ର ବିଦ୍ୟମାନ ହୋଇକରି, ବ୍ୟାପକ ହୋଇକରି ତାର ରୂପ ବିସ୍ତାର କରିପାରିছে। ଏବଂ କମ୍ପ୍ୟୁଟର ଏଜୁକେସନ୍, କମ୍ପ୍ୟୁଟରାଇଜେସନ୍, ଟେଲିକମ୍ ଆଦିରେ ସେ ବିପ୍ଳବ ଆଣିଥିଲେ ସମଗ୍ର ଭାରତବର୍ଷରେ, ଯେଉଁଥିପାଇଁ ଆଜିର କମ୍ୟୁନିକେସନ୍ ସିଷ୍ଟମ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ହଉ, ଗୋଟେ ସ୍ଥାନରୁ ଅନ୍ୟ, ଗୋଟେ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତି ହଉ, ସମୂହ ସହିତ ହଉ, ଆମେ ଗୋଟାଏ ସେକେଣ୍ଡରେ ବି ଆମେ ସମସ୍ତେ କନେକ୍ଟେଡ଼ ହେଇକରି ଦେଶ କାମ କରିପାରୁଛୁ, ନିଜ ନିଜର ସମସ୍ତେ ନିଜର କର୍ତ୍ତବ୍ୟ କରିପାରୁଛନ୍ତି। ଆକ୍ଟିଭେଟ୍ କରିଦେଇଛନ୍ତି ତାଙ୍କର ଦିଶାନିର୍ଦ୍ଦେଶ, ତାଙ୍କର କାର୍ଯ୍ୟାବଳୀ ଦ୍ୱାରା ସେ ସମସ୍ତ ଯୁବ ସମାଜକୁ, ସମସ୍ତ କ୍ରିୟାଶୀଳ ବ୍ୟକ୍ତିମାନଙ୍କୁ ବିଭିନ୍ନ ଭାବରେ ସକ୍ରିୟ କରିଦେଇଛନ୍ତି, ଯାହାରି ଫଳରେ ଭାରତବର୍ଷ ଆଜି ଏତେ ଧନୀ, ଏତେ ମହାନ, ବିଶ୍ୱରେ ଏତେ ନାଁ ଅର୍ଜନ କରିପାରିଛି। ତେଣୁ ତାଙ୍କୁ ଭୁଲିଯିବା କଥା ନୁହେଁ। ତାଙ୍କର ତ୍ୟାଗ, ବଳିଦାନ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଦିଆଗଲା ଦେଶର ସଂହତି ପାଇଁ, ଏକତାକୁ ରକ୍ଷା କରି, ଦେଶର ରାଷ୍ଟ୍ରୀୟ ଫରେନ୍ ଆଫେୟାର୍ସ ପଲିସିର ପ୍ରତି ସମର୍ପଣ ଏବଂ ଦେଶର ବିଦେଶ ସହିତ ଯେଉଁଭଳି ଭାବରେ ଆମର ରିଲେସନ୍ ରହିବା କଥା, ତାକୁ ସମର୍ପଣ କରି, ସେ ତ୍ୟାଗ କରିକିରି ତାଙ୍କୁ ତିଳ ତିଳ କରି ମାରି ଖଣ୍ଡ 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 କରିକିରି ଯେଉଁଭଳି ଭାବରେ ନିର୍ମମ ହତ୍ୟା କରିଛନ୍ତି, ଭାରତବର୍ଷରେ କୌଣସି ମହାନ ବ୍ୟକ୍ତିର ସେଭଳି ହତ୍ୟା ହେଇନାହିଁ। ଏବଂ ସେ ହତ୍ୟା ହେଉଛି ଦେଶର ନେତାମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷା ହେବାର କଥା, ଦେଶରେ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷା ହେବାର କଥା ତାଙ୍କର ବଳିଦାନ, ତାଙ୍କର ତ୍ୟାଗ।